ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହର ହର ମହାଦେବ। ମୋର ନୂଆ ଏକ ମିନି ବ୍ଲଗ୍କୁ welcome. ଲା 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 ଲା। ସକାଳୁ ଉଠିକି ନିତ୍ୟକର୍ମ ସାରିକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇଥିଲି। ଭାବିଥିଲି ମୋ ମାମା ଆସିବେ ବୋଲି, ବଟ୍ ସେ ଆସିନଥିଲେ। ତ ବ୍ରେକଫାଷ୍ଟ କରିକି ମୁଁ ଟିକେ ସଜବାଜ ହେଇଯାଇଥିଲି ଅଳତା ଲଗେଇକି। ମୁଁ ଟିକେ ଅଳତା ଲଗେଇବାକୁ ପସନ୍ଦ କରେ, ଲଗେଇ ଦେଇଥିଲି। ତାପରେ ସଜବାଜ ହେଇକି ବାହାରି ଯାଇଥିଲି ସବୁଠୁ ସ୍ପେଶିଆଲ ଲୋକଙ୍କୁ ଦର୍ଶନ କରିବି ବୋଲି। ତ ଏକୁଟିଆ ଯାଉଥିଲି, ଭାବୁଥିଲି ଡର ଲାଗୁଥିବ, କିନ୍ତୁ ନା, ଯେହେତୁ ସେ ଅଛନ୍ତି ମୋ ବ୍ୟାକବୋନ୍ ଯେହେତୁ, ତ ମୋତେ ଏତେ ଡର ଲାଗିନଥିଲା। ବସ୍ରେ ଏକୁଟିଆ ଟ୍ରାଭେଲ୍ କରିଥିଲି, ଏକୁଟିଆ ଯାଉଥିଲି। ସୁନ୍ଦର ସୁନ୍ଦର ରାସ୍ତା ଆଉ ଗାଁ ପରିକା ପରିବେଶ ଦେଖିକି ବହୁତ ଖୁସି ଲାଗୁଥିଲା। ତାପରେ ବସ୍ରେ କୁନୁ ପିଲା ସହିତ ଟିକେ ମଜାମସ୍ତି କରିଦେଇଥିଲି। ତାପରେ ବସ୍ ଷ୍ଟପ୍ରେ ଓହ୍ଲେଇଲା ପରେ ଗୋଟେ ଅଟୋ ବୋର କରିକି ସେ ଅଙ୍କଲ ନେଇକି ମୋତେ ପହଞ୍ଚେଇ ଦେଇଥିଲେ ମୋ ଡେଷ୍ଟିନେସନରେ। ମୋ ଡେଷ୍ଟିନେସନ୍ ଥିଲା ବରାଳ ବାଲୁକେଶ୍ୱର ମହାଦେବକୁ ଦର୍ଶନ କରିବାର। ତ ଖାଲି ପାଦରେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଏତେ ଭିଡ଼ ଥିଲା। ବହୁତ ଲୋକ ଆସିକି ସେଠି ସୁବାସିତ ଜଳରେ ସ୍ନାନ କରି ନିଜର ମାନସିକ କରୁଥିଲେ, ପୂଜା କରୁଥିଲେ, ରୁଦ୍ରାଭିଷେକ କରୁଥିଲେ, ନିଜର ଦୁଃଖ ଜଣାଉଥିଲେ। ମୁଁ ବି ମୋର ଦୁଃଖ ଜଣାଇ ଦେଇଥିଲି। ମୋ ମାମା ମୋତେ କହିଥିଲେ କି ଯା, ବାସ୍ ଖାଲି ଯାଇକି ସେଠି ଦର୍ଶନ କରି ପଳେଇ ଆସିବୁ, କାହିଁକି ନା ମୋର ବି ଇନ୍ ଫ୍ୟୁଚର୍ ଗୋଟେ ଅଭିଷେକ କରିବାର ଅଛି ସେଇଠି। ମାମା କହୁଥିଲେ, ତ ସେଇଟା ଯେବେ ଫ୍ୟାମିଲି ସହ ଯିବୁ, ସେଇଟା କରିବୁ। ତ ଠାକୁରଙ୍କୁ ଦର୍ଶନ ହେଇଯାଇଥିଲା, ମୁଁ ପୁରା ଖୁସି। ପାଣି ଥିଲେ ତ ଭିତରୁ ଲିଙ୍ଗକୁ ଦେଖିନଥିଲି, ବାହାରୁ ଦେଖିକି ମୁଣ୍ଡିଆ ମାରି ଦେଇଥିଲି ଆଉ ରିଟର୍ଣ୍ଣ କଲାବେଳେ ପ୍ରସାଦ ଖାଇ ଦେଇଥିଲି। ଆଉ ମନରେ ମାନେ ବହୁତ ହି ଶ୍ରଦ୍ଧା ଥିଲା, ଭକ୍ତି ଥିଲା। ଆଉ ଏଇ ଗାଁ ପରିବେଶ ଦେଖିକି ତ ମୁଁ ବହୁତ ହି ଖୁସି ହେଇଯାଇଥିଲି। ପୋଖରୀ ଦେଖିଲି, ପୋଖରୀରେ ଲୋକମାନେ ମାଛ ଧରୁଥିଲେ, ଛୋଟ ଛୁଆମାନେ, ଆଉ ବୋଲବମ୍ ଲୋକଙ୍କୁ ଦେଖିଥିଲି, ଯେହେତୁ ଶ୍ରାବଣ ମାସ। ତ ରିଟର୍ଣ୍ଣ କରିଯାଇଥିଲି ମୋ ବସ୍ରେ। ସରି, ଏଇଟା ଏବେ ଆମ ବସ୍ ହେଇଯାଇଛି। ତ ଆମ ବସ୍ରେ ରିଟର୍ଣ୍ଣ କରିଥିଲି। ରିଟର୍ଣ୍ଣ କରିଲା ବେଳେ ଏମିତି କିଛି ଭ୍ୟୁଜ୍ ନେଇଥିଲି। ମୋତେ ତ ଗ୍ରୀନ୍ ଗ୍ରୀନ୍ ଏରିଆ ଦେଖିଲା ମାନେ ମୋତେ ବହୁତ ହି ଭଲ ଲାଗେ। ତ ତାପରେ ଟିକେ ବର୍ଷା ହେଇଯାଇଥିଲା ରିଟର୍ଣ୍ଣ କଲାବେଳେ। ତ ବର୍ଷା ମୋତେ ଲାଗେ କି ଭଗବାନଙ୍କର ଏଇଟା ବ୍ଲେସିଂସ୍। ତ ବର୍ଷାକୁ ବି ଏନ୍ଜୟ କରିଥିଲି। ଦେଖିକି ମୋତେ ବହୁତ ଖୁସି ଲାଗିଲା, ଭଗବାନଙ୍କର ଏଇଟା ବରଦାନ ପରିକା ଲାଗିଲା। ତାପରେ ବାଟରେ ଆସିଲା ବେଳକୁ ରାମ ମନ୍ଦିର ଦେଖିଲି। ଜୟ ଶ୍ରୀରାମ। ତାପରେ ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା, ସଣ୍ଡେ ଥିଲା, ତ ଅନଏକ୍ସପେକ୍ଟେଡ଼ଲି ଲିକିନା ସହ ଦେଖା ହେଇଯାଇଥିଲା ଆଉ ଫ୍ରେଣ୍ଡସିପ୍ ଡେର ବି ଟିକେ ଭାଇବ୍ ପଳେଇ ଆସିଥିଲା। ତାପରେ ଘରକୁ ପଳେଇ ଆସିଲା ପରେ ସନ୍ଧ୍ୟାବେଳେ ଟିକେ ମାର୍କେଟ କରିଦେଇଥିଲି। ଆଜି ପାଇଁ ଏତିକି। Bye bye. Please do like, share and subscribe my channel.